ଏତେ ଲେଟ୍ ହେଲା ଆଜି ହେଇପାରିବ ନା ଆଡ଼ମିସନ୍? କଟକ ଯିବ ସେ ଶୈଳବାଳାର ଆଜି ନା ଚାଲିଯିବ। ଆଜି ଡେଟ୍ ଅଛି ନା? ହଁ ଆଜି ଲାଷ୍ଟ। କାଲି ହେଇଥାନ୍ତା, କାଲି ତ ଦେଲେନି ସାର୍। ଆପଣ ଆସିଲେନି କି ଦେଲେନି, ବଡ଼ ହଇରାଣ। କ'ଣ ବର୍ଷା ହଁ ବର୍ଷା ହେଉଥିଲା। ଆଉ ସାର୍ କହିଲେ ଆସିକି ନେଇଯିବ। ଦେଖିଲା ବେଳକୁ ସାର୍ କହିଲେ ନା ଆମର ସାର୍ ଆସିନାହାନ୍ତି। ଅନ୍ଧ ଛୁଆଟେ ନା ସାର୍, ଯଦି ଆଜି ଆଡ଼ମିସନ୍ ନ କରିବ ଆଡ଼ମିସନ୍ ଦେଇଥିଲୁ ଆମେ 50,000 ନା କ'ଣ 5,000 ଟଙ୍କା ଆଡ଼ମିସନ୍ର। ମୁଁ ଏବେ ଆସିଲି ଶୁଣିଛି ଟିକେ। ମୁଁ ସେଟା ଜାଣିନି କ'ଣ ତାର ଟଙ୍କା ପଇସା କଥା ମୁଁ ଜାଣିନି। ଯିଏ ତାକୁ ଆଣିଥିଲା ସେଇ ଅନୁସାରେ ତାକୁ ବି କହିଲେ ବା ହେବ। ସିଏ ତ ସେଇ ଯିଏ ତାଙ୍କୁ ଯାହା ମାଧ୍ୟମରେ ଆସିଥିଲେ ସିଏ ତ ବଦଳେଇଲେ କି କ'ଣ ହେଲା ଫୋନ୍ କଲେନି। କନୁ ସେ 2 ଜଣ ଲାଗିଲେ ଯୁକ୍ତି ତରଫ, ଆଉ ପଣ୍ଡା ସାର୍ ଆଉ ସେ ଯୁକ୍ତି ଲାଗିବା ପରେ ଡାଉଟ୍ କାମ କରୁଛନ୍ତି। କ'ଣ କରିବ ମଣିଷ? ମୁଁ ତ ଥିଲିନି, ଏବେ ଆସିଲି। ମୁଁ ତ ଜାଣିନି ପଇସା ପତ୍ର ଧାର ହେଲାଣି। ଏବେ ଆଇଲେ ମୁଁ ଶୁଣିଛି। ଆଉ ସାର୍ ଆଜ୍ଞା 5,000 ଟଙ୍କା ତ ଦେବା ପାଇଁ କହିନାହାନ୍ତି ନା। ସେ 5,000 ଟଙ୍କାଟା ଆମେ କାଟିକି 4,000 କହିଲେ, 4,000ରୁ 3,000 ଆମେ କରିଦେବୁ। ସେ ବି ରାଜି ହେଇଛନ୍ତି ପଣ୍ଡା ସାର୍। ଆଜ୍ଞା ନା 3,000 ଟଙ୍କା 5 କହିଲେ, ଆମେ କହିଲୁ ନା ଆମେ ଦେଇପାରିଲୁ 2 ଦେବୁ। ସାର୍ କହିଲେ ନା 4ରୁ 3 ରହିଛନ୍ତି। ଡାକୁନାହାନ୍ତି ପଣ୍ଡା ସାର୍ଙ୍କୁ, ଡାକନ୍ତୁ। ଯେଉଁଟା ହେଇଛି ଆମର ସେଇଟା ନା। ଆଉ ମୁଁ ମ୍ୟାଡ଼ାମ୍ ମୁଁ ମିଛ କୁହେନି, ମୋ ଜାତକ ମିଛ ନାହିଁ ନା। ପଣ୍ଡା ସାର୍ ଗଲେ କୁଆଡ଼େ? ପଣ୍ଡା ସାର୍ଙ୍କୁ ଡାକ। ମୋର ଏତେ ଦିନ ବି ଲେଟ୍ ହେଲା। ସେତେବେଳେ ଯଦି ସେଇଟା ହେଇଥାନ୍ତା, ନହେଲେ ସେତେବେଳେ ଯାହା କରିଥାନ୍ତୁ। ଆସିକି ଲେଟ୍ ହେଇଗଲାଣି କେତେ ଦିନ ମ୍ୟାଡ଼ାମ୍ ଜାଣନ୍ତୁ। ଆପଣ ତ ଅନ୍ଧ ଛୁଆଟେ ହେଇଥିଲା। ସେ ପଣ୍ଡା ସାର୍ ଟିକେ ନା, ସେ ପଣ୍ଡା ସାର୍ଙ୍କୁ ଡାକନ୍ତୁ। ଆମ କଥା ଫୋନ୍ କରନ୍ତୁ। ଆମ ପାଖରେ ଅଛି ଫୋନ୍। କଲ୍ କରିଦିଅନ୍ତୁ, କୁହନ୍ତୁ କି ଯେ ମ୍ୟାଡ଼ାମ୍ କହୁଛନ୍ତି 5,000 ଟଙ୍କା ଦେବା ପାଇଁ ବୋଲି, ନହେଲେ କରୁନାହାନ୍ତି ବୋଲି କୁହନ୍ତୁ। ହ୍ୟାଲୋ, ହଁ କିଏ? ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ଏଇ ଯେଉଁ କାହା ଗାଡ଼ି କହୁଥିଲେ କହିଲେ? ପିଲା ନାଁଟା କ'ଣ? 300 ଟଙ୍କା ପଠାଇଛନ୍ତି? ଠିକ୍ ଅଛି, ପଠାନ୍ତୁ। ହ୍ୟାଲୋ, ଆଜ୍ଞା ଆଜ୍ଞା, ଯେଉଁ ନମ୍ବରଟାରେ ମୋତେ ଲେଖନ୍ତୁ, ନହେଲେ ନମ୍ବରଟା। ହଁ ଲେଖନ୍ତୁ ନମ୍ବରଟା। 720 20 वो मोबाइल नहीं है, 57 45 168। हेलो सर, कौन 5,000 टଙ୍କା मागुଛନ୍ତି? हाँ, से आम डायरेक्टर हूँ रंजित सार। आज्ञा आज्ञा, वर्ष पेमेंट दे सी तो मना करथिला आडमिशन हबनी। रंजित सर को नंबर दे दे। अपन तो कहले 3,000, मु तो सेमती आसीनी। कथा है सारे ताबरे ये 94399 ಅಲ್ಲ ಸಿ ಸಂದನ ಫೋನ್ ಇದೆ 94 399 ಬಿಳಾ ಗಂಗಾ ದೇಯಿಸಿ 228 लो बिना गंगा देइछि कौन सुधा पैसा दे दिलु काल सुधा पैसा काल अरे हां देख भला तो काय कहलु आ तो पठे देनी मु तो देउछि कौन ये टैरी पठे देउछि हला विजय कौन कौन तू कहलु मु तो अन्नपूर्णा पैसा सुधा पैसा जाने ओए
ଆସୁ ତ ପଇସା କାଲି ଆମେ ତ କହିଛୁ ତୁ ମୁଁ ଜାଣିଛି ନା ତୋର ମୁଁ ଅଛି ଜାଣିନି ହଉ ରହିଥାଏ ଏବେ ତା ମୋବାଇଲରୁ ସାର୍ଙ୍କୁ ଦେବେ ତା ମୋବାଇଲ ପଇସା ପଠେଇ ମୁଁ ତାକୁ କ୍ୟାସ୍ ଦେବି 1,500 1,500 ହଁ 700 କେତେ ଟଙ୍କା ମୋର ଆଉ ତୋର କେତେ କିଏ ଆମର 1500 787 କିଏ କହୁଛି 1,500 ହଁ 750 ତୋର ମୋର 1,500 ସାର୍ଙ୍କ ନମ୍ବରଟା ଦେବେ ସେଥିରେ 787 ଦେଇଦେଉଛି ମୁଁ କ୍ୟାସ୍ ଦେଇଦେବି ହେଲା ମୁଁ ଜାଣିଛି ତୋର ଅଛି ସାର୍ ମୋର ଆକାଉଣ୍ଟରେ ଅଛି ମୁଁ କିଛି ଜାଣିନାହିଁ ପଠେଇବା ପାଇଁ ମୁଁ ତାଙ୍କୁ କହୁଛି ପଠେଇଦେବେ ମୁଁ ତାଙ୍କୁ ଏଠି କ୍ୟାସ୍ ଦେବି 787 ହଉ ନମ୍ବରଟା ସାର୍ ଟିକେ କୁହନ୍ତୁ କ'ଣ DPS ତଳେ ଗୋଟେ ଲୋନ୍ ଅଛି କହିଲେ ଏମିତି କରୁ ଦେ ମୋତେ କ'ଣ DPS ଲୋନ୍ ତଳେ ଅଛି ତୁ କେଉଁ ତାର ପଠେଇବୁ ସାର୍ ମୁଁ ପଠେଇବି ହାତର ମୁଁ ହାତ ଦେବି ହାତ ସେ କହୁଛନ୍ତି ପଠେଇଲେ ମୁଁ ହାତ ସେ କ'ଣ ଦେବି ନମ୍ବର କୁହନ୍ତୁ ହେଲା ତାଙ୍କ ନମ୍ବର କହିବା ସାର୍ ନମ୍ବରଟା ଦିଅନ୍ତୁ ପଠେଇ ଦେଉଛି ସେ ଜାଣିପାରୁନି ଆମେ ସିନା ଏଇଟା ପଠେଇଥିଲେ ଜାଣିବୁ କ'ଣ କରିବି ସେଟା ଟିକେ ମୁଁ ରଞ୍ଜିତା ଭାଉଜକୁ ପଠେଇଦେବି ସେ କ'ଣ ସାର୍ଙ୍କୁ କତି ଫୋନ୍ କର ର ଟିକେ ହଁ ତମ ନମ୍ବରକୁ କରିଦେଉଛି ତମେ ପଇସା ଦେଇଦେବ ଭାଉଜ ସେ ଝୁମୁରି ଭାଉଜକୁ କରିଦେବ ହଉ ହଉ ହଁ ସେ କରିଦେଉଛି ତମେ ସାର୍ଙ୍କୁ ଦେଇଦିଅ ପଇସା ମୁଁ ବି ତ ଜାଣିନାହିଁ ସେଗୁଡ଼ା କ'ଣ କରିବି ହଉ ହଉ ଏଇ ପଠେଇ ଦେଉଛି ସେଇ ତ କଲ୍ ଚିହ୍ନ ଅଛି ଡାଇରେକ୍ଟ ସେଠି ମାରିବ ଏତେ ହଉ ଲାଗୁନି ବା ସାର୍ଙ୍କୁ ପଠେଇ ଦେଉଛି ପଠେଇ ଦେଉଛି ହଁ ସାର୍ ନମସ୍କାର ସାର୍ ସେ ଯେଉଁ CLC ନେବା ପାଇଁ ଆସିଛୁ ମନୋରମା ରାଉତ ସେ 5,000 ଟଙ୍କା ଡିପୋଜିଟ୍ କରିଦେଇଥିଲୁ ଆମେ ଆଗରୁ ସେ ଆଡ଼ମିସନ୍ ବେଳେ ଆଜ୍ଞା ଆଜ୍ଞା ସିଏ 3 ବର୍ଷ ହେଲାଣି ଆଡ଼ମିସନ୍ କରିଥିଲା କିନ୍ତୁ ସେ ପଢ଼ିପାରିଲାନି ତା ଦେହ ଖରାପ ଆଜ୍ଞା ଆଜ୍ଞା ସାର୍ ସେ ମୋତେ 3,000 କହିଥିଲେ ପଣ୍ଡା ସାର୍ ଆଉ ମୁଁ 2,000 ସାର୍ ଆଣି ନାହିଁ ଆଜ୍ଞା ଆଜ୍ଞା ହଉ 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 ଠିକ୍ ଅଛି ଦେ ତାକୁ ପଠେଇ ଦେଉଛି ସାର୍ ବସ କଥା ମୁଁ ଝୁମୁରି ଭାଉଜଙ୍କ ନମ୍ବର ନାହିଁ 9875 468 465 700 କେତେ 700 କେତେ କହିଦେ +3 କ'ଣ ଥାର୍ଡ଼ ଇୟର୍ ନା ସେକେଣ୍ଡ ଇୟର୍ ଫାଷ୍ଟ ଫାର୍ଷ୍ଟ ଇୟର୍ ପଠେଇଦେଲା ବା ମନୋରମା ରାଉତ
आर्ट्स तो ना साइंस? आर्ट्स। ସେଇଦିନ ଯଦି ମ୍ୟାଡ଼ାମ୍ କହିଥାନ୍ତେ ଆଗରୁ ଯେଉଁ ପଇସା ଅଛି ପ୍ରଥମେ ହଉ ସେ ଥାଉ ଛାଡ଼ ତା ଦେହରେ ଆଉ ସେ ତ କିଛି ପଢ଼ାପଢ଼ି କଲାନି ସେ ପଇସାଟା। କେତେ ଟଙ୍କା ଦେଇଥିଲେ? 5,000 5,000 ତ ବହୁତ କମ୍ ଦେଇଥିଲେ। ସେ ସିଗ୍ନେଚର୍ କଲା। ଯାହା କହିଲେ ଆମେ ଦେଲୁ ନା ଆଉ ଆମେ କ'ଣ ଆଉ ପିଲାଟା ହେଉଛି 8 ପିଲାଟା ନ ପଢ଼ିଲେ ବି କଲେଜରେ ସେ କଲେଜ ଯେଉଁଟା ତା'ର ଆଟ୍ ଏ ଟାଇମ୍ ଦେଇଚାଲିବ। କଲେଜ ଡ୍ୟୁ ସହିତ ତା'ର ଥିବ ପ୍ୟାକେଜ୍ ଥିବ 20,000 କି 30,000 ଯାହା ବି ଥିବ ସେଇଟା ସେ ଦେବେ। ଆଉ ହଁ ନିହାତି ଭାବେ ଦେବେ। ଯଦି ଏଟା ସେଇଟା ତ ନିହାତି ହିରୋ ଅଧର ପାଇଁ ନେବ। एक मेरा सिग्नेचर। आज्ञा सर आज्ञा आज्ञा ठीक अच्छे। हाँ हाँ ठीक अच्छे। हाँ देखीदेली ठीक अच्छे आज्ञा रखु सर। किंतु ସେଇଦିନ ତ କହିଥିଲେ 5,000 ଟଙ୍କା ଦେଇକି ଆମେ ତ ଫିସ୍ ନେଇକି ରହିଯାଇଥାନ୍ତୁ। ଏତେ ଦିନ ଦୌଡ଼ିବାର ମାନେ କ'ଣ? टिके किंतु आपण बसिବାକୁ पड़िबो। बसिबुनु आउ सार जायछन्ती क्लास को से सील मारिबे सिग्नेचर मारिबे नहले किछ वैल्यू रहइबनी। ଆଉ ଗାଡ଼ି ପଳେଇଲୁ ଆମେ ଆଜି ना ना आपण जदि नै जिबे किछ वैल्यू पाइबे ପାଇନୁ ଯେ ସେ ପଳେଇଗଲେ କେମିତି से गले क्लास को गले आपण कहबे जे पैसा पत्र कथा कहले से कहले कि मोर क्लास तो लेट होउची जदि सेत सेम थिंग को देले आपण से संगे संगे जायछन्ती क्लास को से आसीबे नो ठीक और सेडो जे ଯଦି ଆଜି रखु ଏଇଟା ଆମ ଅଛି ତ हां 5,000 टका देले तार ସେଇଟା ଯଦି ଆଗରୁ କହିଥାନ୍ତେ ସେଇଟା କନଫର୍ମ ସେଇଟା ଆପଣଙ୍କ ଆଗରେ କହି ଗଲେ ନା ଆପଣ ସେଟାକୁ କ୍ଲାସ୍ ଯାଉଛି ଗୁରୁବାର ଦିନଠୁ ସେ ଗୁରୁବାର ଦିନ କହିଲେନି ଯେ ଆମର 5,000 ଟଙ୍କା ଦରକାର 5,000 ଟଙ୍କା ଝିଅ ତାଙ୍କ ଭାଇ ବୋଧେ ଆସିଥିଲେ ସେତେବେଳେ ଥିଲେ 5,000 ନା ଆପଣ ନଥିଲେ ଝିଅ ତାଙ୍କ ହଁ ମୁଁ କଥା ଗଲାବେଳେ ଆଇଲି ପରେ ଆସିଥିଲେ କିନ୍ତୁ ସେଇ ଟାଇମ୍ରେ ଆଉ ଜଣେ ଆସିଥିଲେ ତାଙ୍କୁ ଡାଇରେକ୍ଟଲି କହିଥିଲେ ମୁଁ କହିଲେ ସେ ମୋତେ ଫୋନ୍ କଲେ ମୁଁ ଆଇଲି ମୁଁ ସାଧାରଣ କଥା କହିଲି 5,000 ଟଙ୍କା କଲେ ହେଉଛି 4,000 ଦେବ 4,000ରୁ ଫେର୍ 3,000 ହଁ ମୁଁ 2,000 କହିଲି ନା ନା ଆମେ ସେଇଟା ଡାଇରେକ୍ଟ କହିଦେଇଥିଲେ ନିଜେ 5,000 ଟଙ୍କା ଦେବେ ହଉ ହଉ ସେ ଯଦି ଆଜି ଆଡ଼ମିସନ୍ ନ ହୋଇପାରୁଛି ତାପରେ ମୋ ପଇସାଟା ଫେରେଇ ହେଇକି କ'ଣ ସେଟା ବୁଝିକିନି ସାରଙ୍କ କତରୁ ଆଉ ବୁଝିଯିବେ ସେଇଟା କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ମୁଁ ଫୋନ୍ ବି କରିଦେଉଛି ଆସିଲେ ତ ଭଲ କଥା ଆଜି ଆଡ଼ମିସନ୍ ହୋଇପାରିବ ଆମେ ଯାଇ ପହଞ୍ଚିବା କେତେବେଳେ ଏ ତ 10ଟା 10:30 ଆପଣ ଜାଣିଛନ୍ତି ଯିବେ ବୋଲି କାହିଁକି ଗୋଟେ ଦିନ ଆଗରୁ ଆସିକି ଗୁରୁବାର ଦିନରୁ ଆସିଲେଣି ଆପଣ ଆସିଲେଣି ପଇସାଟା କ୍ଲିୟର କରିଦେଇଥାନ୍ତେ ପଇସା ସେ ତ 5,000 ଏମିତି କହି ହେଉଛି ନା କ୍ଲିୟର କରି କିଛି ନା କିଛି କହିନା ଆମେ ତମେ କିଛି କହିନାହାନ୍ତି କ୍ଲିୟର କରି 5,000 କହୁଛ ହଁ ଆମେ କଥା ହେଇକି କହିବୁ ତମେ ନୋଟ ନୋଟ କମେଇବୁ ଫେର କାହା ସହିତ କଥା ହେଇକି କହିଲେ ହଉ 4 ଦେବେ ତାପରେ କହିଲେ 3 ଦେବେ ଆଜି ଯଦି ମୁଁ ଆଡ଼ମିସନ୍ ନ କରିବି ତାପରେ କ'ଣ କରିବି ଦେଖିବେ ଆଉ ଛାଡ଼ ସେ ରହ ସେ କ'ଣ କରୁଛନ୍ତି ଆରେ କ'ଣ ଖେଳ ଘର ଭାବୁଛନ୍ତି 5 ଦିନ ହେଲାଣି ତା ଆଗରୁ ଆସିକି କ୍ଲିୟର କରିବେ ଆପଣ ଆପଣ ଆସିଛନ୍ତି? କାଲି ଆସିକି କଥା ହେଇଯାଇଥାନ୍ତେ କିଛି କାଲି ମୁଁ କାଲି ଆସିଲେ ଆପଣ ଜାଣିନାହାନ୍ତି କାଲି ଆସିଥିଲେ ଆଉ କାଲି ଫୋନରେ କଥା ଗୁରୁବାର ଶୁକ୍ରବାର ଶନିବାର 3-4 ଦିନ ହେଲାଣି ଆମେ ଦୌଡ଼ୁଛୁ ରବିବାର ଦିନ ତ କାଲି ତ ମୁଁ ଟୋଟାଲ ଦିନ ମାନେ ଏଠି ଥିଲି ଆପଣ କେତେବେଳେ ଆସିଥିଲେ ମୁଁ ଆସିନାହିଁ ସାର୍ କଥା ହେଇଥିଲି ସାର୍ ମନା କଲେ ସାର୍ ଆସନ୍ତୁ ସାର୍ ମନା କଲେ କହିଲେ ନା ଆଜି ଆସନି ପ୍ରିନ୍ସିପାଲ୍ ନାହାନ୍ତି
ପ୍ରିନ୍ସିପାଲ ସିନା ନାହାନ୍ତି, ପ୍ରିନ୍ସିପାଲ ତ ନାହାନ୍ତି। କାଲି ଫୋନରେ କଥା ହେଇକି ସାର୍ ପଇସାଟା କ୍ଲିୟର କରିଦେଇଥାନ୍ତେ, ଆଜି ଆସିଥିଲେ ସିଗ୍ନେଚର ସେ କହିଥିଲେ ସିନା ଆମେ କେମିତି ଜାଣିନୁ। କାଲି ଆସିଥାନ୍ତେ ନା ଡାଇରେକ୍ଟ ବସିଥାନ୍ତେ ତ ଜାଣିପାରିଥାନ୍ତେ। ପଇସା ନେଇକି ଆସୁଛନ୍ତି, ଆଜି ପୁଣି ହେଲା କେମିତି? ଅଟୋ ଫୋନ୍ କଲା। ହଁ ହଁ ଯାଉ ଯାଉ କୁହନ୍ତୁ 10 ମିନିଟ୍ ଯାଉଛୁ। ଏଇ 10 ମିନିଟ୍ ଯାଉ 10 ମିନିଟ୍। ଓହ୍ଲେଇକି ଟାଇମ୍ ଲାଗିବ। ହଁ ହଁ ତା 11:30 ଅଛି ବରା। ଖାଲି ହଇରାଣ ମୋର ହଇରାଣ ଆଜି ମୁଁ ଆଡମିସନ ଆପଣଙ୍କର ଆଜି ଅଛି ଡେଟ୍ ତ? କାଲି ଡେଟ୍ ଥିଲା। କାଲି ଡେଟ୍ ଥିଲା, ଆଜି ଡେଟ୍ରେ କ'ଣ ମାନେ କାଲି ଡେଟ୍ ଯଦି ଥିଲା ଆଜି ତାଙ୍କ ସାର୍ ୟାଙ୍କ ୟା ସାଙ୍ଗ ଗୋଟେ ସେଇଠି ପଢ଼ୁଛି। ସାଙ୍ଗ ଯଦି ପଡ଼ୁଛି ସେ କଥାବାର୍ତ୍ତା କରିଛନ୍ତି ଆଜି କରିଦେବେ। ସିଏ ଜାଣି ଆମେ ଫଟୋ ଉଠେଇ ଛାଡ଼ିଯିବୁ ତାଙ୍କ ବୁଝିଲେ ନା। ସିଏ ଆରମ୍ଭ କରୁଥିବ ଆମେ ଯାଇକି ପହଞ୍ଚିବୁ। ହଁ ତ ଆଜି ଦିନରେ ଯଦି ସେ ମାଗିଛନ୍ତି ଆଜି ଦିନ ତମ ଆପଣଙ୍କର 4ଟା ନହେଲେ 3ଟା ସୁଦ୍ଧା 4ଟା ପର୍ଯ୍ୟନ୍ତ କରିପାରିବେ। ପହଞ୍ଚି ପାଇଲେ ସିନା ବ୍ୟସ୍ତ ହେବାର କ'ଣ ଅଛି? ଗାଡ଼ି ଗୁଡ଼ା ତୁର୍ତୁର ଜିନିଷରେ କିଛି ପାରିବେନି। ଯେତେ ତୁର୍ତୁର ହେବେ ସେ ଜିନିଷଟା ସେତେ ଲେଟ୍ ହେବ। ଠିକ୍ 4 ଦିନ ହେଲା ମ୍ୟାଡ଼ାମ୍ ଆପଣଙ୍କୁ ଝିଅ ବେଳା ଗୋଟେ 4 ଦିନ ହେଲା ମୋତେ ଭୋକ କରୁନି କି ନିଦ ଲାଗୁନି। ସିଏ ହେବନି, ସାର୍ଟିଫିକେଟ୍ ଇସ୍ୟୁ ହେଇନି ଆଉ ଭୋକ କେମିତି କରିବ? ସାର୍ଟିଫିକେଟ୍ ତ ଇସ୍ୟୁ କରିନାହାନ୍ତି, ଆଡ଼ମିସନ୍ କେମିତି କରିବେ? ସାର୍ ଯାଏ ତ କହିବା କଥା ସେ ପଣ୍ଡା ଖାଇବେ ଉଠାଉଛନ୍ତି 5,000 ସେଇ ରସିଦ କାଟି ଦେଇଛନ୍ତି 5,000 ଟଙ୍କାର। ଆପଣ ଏଇଟା ସିଗ୍ନେଚର୍ କରିବେ, ସିଲ୍ ମାରିକି ଦେବେ, ଆଉ ଗୋଟେ ସାର୍ଟିଫିକେଟ୍ ଲେଖିଦେବେ ସେ ରିସିଭ୍ କରିଛନ୍ତି ବୋଲି। ଆଜ୍ଞା ସିଗ୍ନେଚର୍ ତାଙ୍କର ରସିଦଟା ହେଉଛି ଲେଖିଦେଇଛି ବି ଲିଭିଂ ସାର୍ଟିଫିକେଟ୍ ଇସ୍ୟୁ ପାଇଁ আমি সিটটা মাঝে ହଁ ଆପଣଙ୍କ ସିଟ୍ଟା দেখে মনে ଆଡ଼ମିସନ୍ ଗୋଟେ ଜିନିଷ ସେଟା ଆପଣ ସକାଳ 6ଟାରୁ ଯଦି ଯାଇକି ଠିଆ ହେବେ ଆପଣଙ୍କ ପାଳି ପଡ଼ିଲା ବେଳକୁ ଦିନ ତା ସାଙ୍ଗ ଗୋଟେ କାଲି ଯାଇକି ଆଡ଼ମିସନ୍ କରିବେ। ସେଇ ଜିନିଷ ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଆମର ମାନେ +2 ମୁଁ ଆଡ଼ମିସନ୍ କରିବାକୁ ଗଲି, ଆମର ସେଣ୍ଟର ପୁଣି ଅଲଗା, ଆମର ମାନେ ମୋ କଲେଜ ଅଲଗା, ଆଡ଼ମିସନ୍ କରିବା ଆଉ ଗୋଟେ ଜାଗାରେ। ଆମ କଲେଜରୁ ଆମର ଆଡ଼ମିସନ୍ ସେଣ୍ଟର ଆଉ ଗୋଟେ କଲେଜ, ଯେଉଁ କଲେଜରେ ମୁଁ କରିବି ଆମ କଲେଜରୁ ସେଇଟା ହେଉଛି 45 ମିନିଟ୍ ଟାଇମ୍ ଲାଗିବ ଯାଇ ପହଞ୍ଚିବାକୁ। ସେଠି ଯିବି, ସେଠି ଆଡ଼ମିସନ୍ କରିବି, ତା ଦେହରେ ପୁଣି ଏମିତି ଗୋଟେ ଗୋଟେ ଡକ୍ୟୁମେଣ୍ଟ ମାଗି ଦେଇଥିଲି ମୁଁ ଜାଣିନଥିଲି। ମୋର କମ୍ ପ୍ରୋବ୍ଲେମ୍ ହେଇଛି। আজি কেତେ তারিখ? 12 এই ফটোটা দেখিয়ে দিও রিসিপ্ট ଅରିଜିନାଲ୍ ଡକ୍ୟୁମେଣ୍ଟ ଆଜି ଲେଖିବେ କରିଦେଲେ ଲେଖିଦେଲେ ଯାଉଛି। ଆପଣ ଲେଖିଦିଅନ୍ତୁ, ସେ ହଁ, ମୁଁ ଲେଖିଦେବି। କରିକି ଯେ ଆପଣ ଲେଖିଦେଇକି ଆଚ୍ଛା। ଛାଡ଼ି ଦିଅନ୍ତୁ, ସେ ତାଙ୍କର ଡେଟ୍ ପକେଇକି ସିଗ୍ନେଚର୍ କରିଦେବେ। ହଁ ଆପଣ ଲେଖିଦିଅନ୍ତୁ। ଏଇଠି ପିଲା ଦସ୍ତଖତ କର।
ଦସ୍ତଖତ କରିକି ଫଟୋ ଉଠେଇକି ତାରିଖ ଛାଡ଼ିଦେବେ ଦେବେ। ସେ ଦିଦିଙ୍କ କତିକି। ବାକି ତଳେ ଦସ୍ତଖତ କର ଏଇଟା ଆମ ଫାଇଲ୍ରେ ରହିବ ତ ମୁଁ ବ୍ଲକ୍ ଫାଇଲ୍ରେ ରଖିଦେବି। এইটা আর এইটা শুনো দস্তখত না হোক এটা সাইন করব এটা ম্যাডাম সাইন করিও না ନା ସେଥିରେ ସିଗ୍ନେଚର୍ କରିବେ ଏଇଟା ଏଇଟା ମେନ୍ ସେଟା ଅରିଜିନାଲ୍ଟା ও সেটা ইয়ে কর ফটো উঠিকে আগে ছাড় দে আমি ধরছি ফটো উঠে এইটা ଟିକେ